ସୁଡାଙ୍ଗରେ ଲାଗିଥିବା ଦେଶ ଭିତରେ ହିଂସା ଏବେ ଉଗ୍ର ରୂପ ହେବାରେ ଲାଗିଛି। ସେଠାରେ କାର୍ଯ୍ୟରତ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଆରମ୍ଭ କରିଛନ୍ତି ଅପରେସନ୍ କାବେରୀ। ଅପରେସନ୍ କାବେରୀ ମାଧ୍ୟମରେ ସେଠାରେ କାର୍ଯ୍ୟ କରୁଥିବା ହଜାର ହଜାର ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ବୈଦେଶିକ ମନ୍ତ୍ରାଳୟ। ଏହାରି ଭିତରେ ଓଡ଼ିଶାର ଛଅ ଜଣ ଓଡ଼ିଆ ମଧ୍ୟ ସେଠାରେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ଘରେ ଆସି ପହଞ୍ଚିଛନ୍ତି। ଆଜି ମଧ୍ୟ ଯିଏ ଘରେ ପହଞ୍ଚିଛନ୍ତି, ସିଧାସଳଖ ଆଲୋଚନା କରିବା, ଯିଏକି ସ୍ୱର ବ୍ଲକର ଯିଏ ଅଛନ୍ତି ବସନ୍ତ କୁମାର ମିଶ୍ର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ସେ ପରିସ୍ଥିତି ଏବଂ କିଭଳି ଭାବରେ ସେଠାରେ ହିଂସାରୁ ଯିଏ ସେ ବଞ୍ଚିଛନ୍ତି ଏବଂ କିଭଳି ଭାବରେ ଘରକୁ ପହଞ୍ଚିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ତ ସ୍ୱାଗତ କରିବୁ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ, ଯେ ଆପଣ ନିଶ୍ଚିତ ସ୍ୱଦେଶ ଫେରିଛନ୍ତି, ଆମ ଓଡ଼ିଶାକୁ ଫେରିଛନ୍ତି। ଆଉ ପ୍ରଥମେ କ'ଣ କହିବେ, କାହାକୁ ଶ୍ରେୟ ଦେବେ ଯେ ଏଇ ଘରକୁ ଫେରିବା ଭିତରେ? ଯେଉଁ ପ୍ରଥମ ତ ଅର୍ଗସ୍ ଟିଭିକୁ, ଯେମାନେ ଆମର ହୌସଲା ବଢ଼ାଇବା ପାଇଁ ଘରେ ଘରେ ଆସିକି ଆମର ଖବର କ'ଣ ହାଲଚାଲ ସେଠିକାର ବିଷୟରେ ଜାଣୁଛନ୍ତି। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ କି ଆମର କେମିତି ସରକାର ଆମକୁ ସେଫ୍ଟି ଜାଗାରୁ ନେଇକି ଆସିଲା। ପରିସ୍ଥିତି ସେଠି ବହୁତ ସାଂଘାତିକ ଥିଲା, ଆଉ ମାନେ ଏମିତି ସମୟ ଥିଲା କି ଆମେ କେବେ ଭାବି ନପାରିଥିଲୁ ଆମେ ଦେଶକୁ ଫେରିବା ପାଇଁ। ଆଉ ମାନେ ଗୋଟେ ଦିନ ଏମିତି ବିତିଥିଲା, ପାଞ୍ଚ ଘଣ୍ଟା ଆମେ ଗଭର୍ଣ୍ଣମେଣ୍ଟରେ ଥିଲୁ। ଆଉ ତାପରେ ସେଠୁ ଆମେ କିଛି ଦୂର ଚାଲିକି ଚାଲିକି ରାତି 8 ପର୍ଯ୍ୟନ୍ତ ଆମେ ଚାଲିଛୁ, ଯେତେବେଳେ ଆମେ ତାଙ୍କ ପାଖରୁ କହିକି ରିକ୍ୱେଷ୍ଟ କରିକି ଆମର 18 ଜଣ ଲୋକଙ୍କୁ ସାଥିରେ ନେଇକି ମୁଁ ବାହାରିଲି। ଆଉ ଗୁଡ଼ାଏ ରାସ୍ତା ଚାଲିଲା ପରେ ରାତି 8 ପର୍ଯ୍ୟନ୍ତ ଆମର ସେଠି ଲୋକାଲ ଜଣେ ହେଲ୍ପ କଲା, ଆମେ ଯାଇକି ତାଙ୍କରି ଘରେ ଆଶ୍ରୟ ନେଇଥିଲୁ। ଆଉ ଯାହା ମିଳୁଥିଲା ସେଥିପାଇଁ ପାଞ୍ଚ ଛଅ ଦିନ ପର୍ଯ୍ୟନ୍ତ କେତେବେଳେ ଯେମିତି ଯାହା ମିଳେ, ସେତେବେଳେ ଡାଲି ହଉ, ଭାତ ହଉ, ଯେତେବେଳେ ପାଉଁରୁଟି ହଉ, ଯେମିତି ହଉ, ଆମେ ସେଥିରେ ଖାଉଥିଲୁ। ଲୁଣ ହଉ, ହଳଦୀ, ନାଥ ହଉ, ଯେଉଁଟା ମାନେ ସେଟା ଆମେ ଦେଖିବାକୁ ନଥିଲା କି ଆମେ କ'ଣ ଖାଉଛୁ। ଆଉ ସେମିତି ସମୟ ବିତିଲା ପରେ ଆମର ଏମ୍ବେସିକୁ ଇନଫର୍ମ କରାଥିଲା, ଆଉ ମଝିରେ ଏମ୍ବେସି ଉପରେ ସେମାନେ ହାଇଜେକ୍ କରିନଥିଲେ, ଯେତି ସେମାନେ କିଛି କରିପାରୁନଥିଲେ। 19 ତାରିଖ ପାଖରୁ ଏମ୍ବେସି ଆମ ସାଙ୍ଗରେ ଯୋଗାଯୋଗ ରହିଲେ, ଆମକୁ ଏମ୍ବେସି ତରଫରୁ ସବୁ ମେସେଜ୍ ବି ଫରୱାର୍ଡ଼ କରତେ କହିଲେ। ଆମେ ବି କେତେ ଇଣ୍ଡିଆନ୍ ଯେମାନେ ସମସ୍ତେ ଥିଲୁ, ସମସ୍ତେ ସାଙ୍ଗରେ ଯୋଗାଯୋଗ କରିକି ଆମେ ଗ୍ରୁପ୍ ବନେଇଥିଲୁ ହ୍ୱାଟ୍ସଅପ୍ରେ। ସେ ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଇଣ୍ଡିଆନ୍କୁ ଆମେ ଏକଠା କରିପାରିଥିଲୁ, ଲଗଭଗ 600 ଲୋକ ପର୍ଯ୍ୟନ୍ତ ଆମେ ଇଣ୍ଡିଆନ୍କୁ ଏକଠା କରିପାରିଥିଲୁ। ତେଣୁ କରିକି ଆମର କିଛି ଲୋକ ଯିଏ ପାଖାପାଖିରେ ଥିଲେ ଆମେ ଏରିଆ ଡିଭିଜନ୍ କରିଦେଇଥିଲୁ, ଯେମାନେ ରୁହନ୍ତୁ ଆମକୁ ଲୋକେସନ୍ ପଠାନ୍ତୁ, ଆଉ କେତେ ଲୋକ ସାଥିରେ ରହିଛନ୍ତି, ତାଙ୍କର ପାସପୋର୍ଟ ଅଛି କି ନାହିଁ, ପାସପୋର୍ଟ ନମ୍ବର ଆମକୁ ଫରୱାର୍ଡ଼ କରୁ। ଆଉ ତାପରେ ଆମେ ଏମ୍ବେସିକି କହିଲୁ କି ଆମେ ବସ୍, ଅନ୍ୟ କମ୍ପାନୀ ଆମ ଲୋକ ସବୁ ବାହାରିକି କହିଲେ କି ଆମେ ବସ୍ ଟ୍ରାଭେଲ୍ ଏଜେନ୍ସି ଯେମାନେ ଅଛନ୍ତି ଆମେ ତାଙ୍କୁ ବସ୍ ଇଞ୍ଜାମ୍ କରିଦେବୁ, ଆଉ ତୁମେ ଆମକୁ ସାହସ ଦିଅ, ଆମର କାଗଜପତ୍ର ଆଗକୁ କ'ଣ ହେବ ସେଟା ଆମକୁ ଫରୱାର୍ଡ଼ କର। ଏମ୍ବେସିରେ ଯାଇକି ଆସିଲା ବେଳେ ସେମାନେ ଆମ ସାଥ ଦେଲେ, ଆମେ ନିଜେ ବସ୍ ବୁକିଂ କଲୁ। 7 ବସ୍ ଫାଷ୍ଟ ଖେପ୍ରେ ଆମେ ଆସିଲୁ, 292 ଲୋକ। 7 ବସ୍କୁ ଆମେ ନିଜେ ଡିଜେଲ ବି ଆମେ କମ୍ପାନୀ ତରଫରୁ ପ୍ରୋଭାଇଡ଼ କଲୁ। ଆଉ ପ୍ରତ୍ୟେକ ଜାଗା ଜାଗା ଆମର ଚେକିଂ ଚାଲିଥାଏ, ତାପରେ ଆମେ ସମସ୍ତେ କହୁଥାଉ ଆମେ ଇଣ୍ଡିଆନ୍ ଅଛୁ, ଆମେ ଏମ୍ବେସି ତରଫରୁ ଆମେ ଯାଉଛୁ ପୋର୍ଟ ସୁଡ଼ାନ, ଆମେ ଏଠି ଆମେ ରହିପାରିବାନି, ଆମକୁ ଏମ୍ବେସି ତରଫରୁ ମିଳିଛି। ଏମିତି ତାଙ୍କୁ ସାନ୍ତ୍ୱନା ଦେଇଦେଇ ପ୍ରତ୍ୟେକ ଚେକ୍ପୋଷ୍ଟ ଆମେ କ୍ରସ୍ କରିକି 12 ଜର୍ନି ପରେ ଆମେ ପୋର୍ଟ ସୁଡ଼ାନ। ଯେତେବେଳେ ଆପଣ କହୁଥିଲେ ଆମେ ଇଣ୍ଡିଆନ୍, ଆମେ ଯାଉଛୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ, ସେତେବେଳେ ଲୋକଙ୍କର କ'ଣ ଥିଲା ଯେ ଆପଣଙ୍କୁ ଛାଡ଼ୁଥିଲେ ନା ଇଣ୍ଡିଆନ୍ ବୋଲି? ସେମିତି କିଛି ଆପଣଙ୍କୁ ହଇରାଣ କରୁ? ସେମିତି ଆଉ ହଇରାଣ ରାସ୍ତାରେ ଆମକୁ କେହି ଜାଗା ହଇରାଣ କରେ ସେଠି, ଯାହା ଆମେ ପ୍ଲାଣ୍ଟ ଭିତରେ ଯେଟା 15 ହେଇଥିଲା ସେଇଟା ଆମକୁ କେବେଳେ ଆଉ ରାସ୍ତାରେ ଫେସ୍ କରିତେ ପାରିନାହିଁ। ସେମାନେ ଆସୁଛନ୍ତି, ଚେକ୍ କରୁନାହାନ୍ତି, ଆମେ ସବୁ ହାତ ଉଠାଇ ଦେଇଥାଉ, ସେମାନେ ଖାଲି ଦେଖିକି କେତେ ଲୋକ ବସୁଛନ୍ତି, ଆଉ ଅନ୍ୟ ଦେଶ ତାଙ୍କର ଲୋକ କେହି ବାହାରି ଯାଉଛନ୍ତି ସେଟା ସେ ଚେକ୍ କରୁଥିଲେ, ସେପରେ ଆମ ବସ୍ ଛାଡ଼ୁଥିଲେ, କିଛି ଅସୁବିଧା ନଥିଲା। ଆଉ ଆମ ସାଙ୍ଗରେ UNରେ 70 ଗାଡ଼ି ଚାଲିଥିଲା, ଯେତିକି ଅନ୍ୟ ଦେଶ ଇଟାଲି ଫିଟିଲି ଯେତିକି ଡିପ୍ଲୋମେଟିକ୍ ଥିଲେ ଆମ ସାଙ୍ଗରେ, ସେମାନେ ତାଙ୍କର ବି 70 ଗାଡ଼ିର କାପିଲା ଥିଲା, ସେମାନେ ବି ତାଙ୍କ ବି ଅବସ୍ଥା ସେମିତି ଥିଲା, ସେମାନେ ବି ବ୍ୟାକଅପ୍ କରିବା ପାଇଁ ତାଙ୍କ ଦେଶକୁ ଫେରିଯିବା ପାଇଁ ସେମାନେ ବି ଆମ ପ୍ରଥମ ଚାଲିଥିଲା ଇଣ୍ଡିଆ। ଆଉ ରାତି 22 ତାରିଖ ରାତିରେ ଆମେରିକା ତା'ର ନାଗରିକ ବାହାର କରିନେଇଥିଲା ରେସ୍କ୍ୟୁ କରିକି, ଆଉ ବାକି ଯେମାନେ ଥିଲେ ସେମାନେ ଆମ ସାଙ୍ଗରେ 23 ତାରିଖ ବାହାରିଥିଲେ। ବନ୍ଧୁକ ମୁନରେ ଆପଣ ଥିଲେ କହୁଥିଲେ, ଯେଉଁ କଥା କହୁଥିଲେ ଯେ ବନ୍ଧୁକ ଗନ୍ରେ ମୁନରେ ଆପଣ ଥିଲେ, ଆପଣ ମଧ୍ୟ ହାତ ଟେକି ଟେକି ଆସିଲେ, ସେତେବେଳର ଦୁଃଖ ଆଉ ଯେତେବେଳେ ଆସି ଇଣ୍ଡିଆରେ ପହଞ୍ଚିଲେ ପ୍ରଥମ କରି, କିମ୍ବା ଇଣ୍ଡିଆରେ ଯେଉଁ ନୌସେନା ଆପଣଙ୍କୁ ଯେତେବେଳେ ୱେଲକମ୍ କଲେ, ସେତେବେଳେ ସେ ମୁହୂର୍ତ୍ତ କେମିତି ଥିଲା? ଯେଦିନ ସେ ଗନ୍ ପଏଣ୍ଟରେ ଆମେ ଥିଲୁ ସେଦିନ ତ ଆମେ ଆଶା ନକରିଥିଲୁ କି ଆମ ଦୁବାରା ଆମେ ଫ୍ୟାମିଲି ସାଙ୍ଗରେ ମିଶିବୁ ଆଉ ଆମେ ଦେଶକୁ ଫେରିବୁ, କିନ୍ତୁ ସେ ଦୃଶ୍ୟ ତ ବହୁତ ମାନେ
ଭାବିବାକୁ ବି ବହୁତ ଇଏ ଲାଗୁଛି। କିନ୍ତୁ ଆମକୁ 23 ତାରିଖ ଯେତେବେଳେ ଆମର ବାୟୁସେନା ନୌସେନା ଆମ ପାଖରେ ଯାଇ ପହଞ୍ଚିଲେ, ଆମକୁ ସବୁର ଜାଗାତ କଲେ, ଖାଇବା ପିଇବା କ'ଣ ହାଲଚାଲ ସବୁ କିଛି ବୁଝାବୁଝି କଲେ, ସେତେବେଳେ ଆମର ଏସବୁ ଆମେ ଭୁଲି ଯାଇଥିଲୁ। କିନ୍ତୁ ବାସ୍ ଆମେ ଜାଣିଥିଲୁ କି ଆମେ ଇଣ୍ଡିଆନ୍, ଆମ ସାଙ୍ଗରେ ଆମ ସରକାର ଅଛି, ଆମେ ସେହି ସଲାମତ ସମସ୍ତଙ୍କୁ ନେଇକି ଫେରିପାରିବୁ, ସେଇଟା ଆମକୁ ସବୁଠାରୁ ତାକତ ଥିଲା। ଭାରତ ସରକାର ଯେତେବେଳେ ଅପରେସନ୍ କାବେରୀ ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କ ମନରେ ଆଶା ସଞ୍ଚାର ହୋଇଥିଲା ଯେ ଆମେ ନିଶ୍ଚିତ ଇଣ୍ଡିଆକୁ ଫେରିବୁ, ସରକାର ଆମକୁ ନିଶ୍ଚିତ ନେଇକି ଘରେ ପହଞ୍ଚାଇବେ, ଏ ଆଶା ସଞ୍ଚାର ଥିଲା ତ? ପ୍ରଥମତଃ ସେମାନେ ତାଙ୍କର ଲୋକାଲ ଲୋକମାନେ ଇଣ୍ଡିଆକୁ ବହୁତ ରେସ୍ପେକ୍ଟ କରନ୍ତି, ଆଉ ଯଦି ଆମେ କହୁଁ ବୋଲିକି ଆମେ ଇଣ୍ଡିଆ ଲିଗ୍ ହିନ୍ଦୀ ଲିଗ୍ କହିବୁ, ମାନେ ସେମାନେ ତାଙ୍କୁ ଖାଇବାରୁ ଉଣା କରିକି ଆମକୁ ଦିଅନ୍ତି ଖାଇତେ, ମାନେ ଗୋଟେ ପାଉଁରୁଟି ହେଲେ ବି ଅଧେ ସେ ଖାଇକି ଆମକୁ ଦିଅନ୍ତି। ତାଙ୍କର ଲୋକାଲି ସୁଡ଼ାନରେ ଯେତିକି ଲୋକାଲିଟି ମାନେ ବହୁତ ଇଣ୍ଡିଆକୁ ସେମାନେ ଲାଇକ୍ କରନ୍ତି, ଆଉ ଇଣ୍ଡିଆନ୍ ପିପୁଲ୍ ସାରେ ସେମିତି କେବେଳେ ବିହେଭ୍ କରିନାହାନ୍ତି ଯେ କି ଆମେ କେବେଳେ ତାଙ୍କୁ କହିବାଟା ଭଲ ନୁହେଁ, ଆମକୁ ବହୁତ ହେଲ୍ପ କରିଛନ୍ତି, ଆଉ ସମସ୍ତେ ମାନନ୍ତି ବି ଇଣ୍ଡିଆନ୍ ଲୋକଙ୍କୁ। ଏମାନେ ଯେତେବେଳେ ରାସ୍ତାରେ ଚେକ୍ଅପ୍ କରନ୍ତି ଆମେ କହୁଁ, ସେତେବେଳେ ବି ସେମାନେ ସେଇ ରେସ୍ପେକ୍ଟ ହିସାବରେ କରନ୍ତି, ଭଲ ତାଙ୍କର ଲଢ଼ାଇ ତା'ର କ'ଣ ସମ୍ବନ୍ଧରେ ରହିଛି ଆମେ ତ ସେଥିରେ ସମସ୍ୟାରେ ପଡ଼ିବାର ନାହିଁ, ଆମେ ଜାଣିବା ନାହିଁ, ତାଙ୍କ ଦେଶ ବିଷୟରେ ମ୍ୟାଟର୍ରେ ଆମେ କହିପାରିବାନି। ଦେଶ ଭିତରେ ଚାଲିଥିବା ଅରାଜକତା, ଆପଣ ମଧ୍ୟ କେତେ ଜଣ ଇଣ୍ଡିଆନ୍ ସେଠି ଥିଲେ ଏବଂ କେତେ ଆସିଛନ୍ତି, ଆଉ କେତେ ଆସିବା ପାଇଁ ଚାଲିଛି ଅପରେସନ୍ କାବେରୀ, କେତେ ଚାଲିଛି ବର୍ତ୍ତମାନ? 22 ତାରିଖ ପର୍ଯ୍ୟନ୍ତ ଯେଉଁଟା ରିପୋର୍ଟ ମୁଁ କରିପାରିବି, ମୋ ସାଙ୍ଗରେ ଯେ ଷ୍ଟାଫ୍ ମୁଁ ନେଇକି ବାହାରିଥିଲି, 7ଟା ଗାଡ଼ିରେ 292 ଷ୍ଟାଫ୍ ଥିଲେ, ଆମର 5ଟା କମ୍ପାନୀରେ ଷ୍ଟାଫ୍ ଥିଲେ, ଆଉ ତାପରେ ଟୋଟାଲ୍ ହେଉଛନ୍ତି ଆମର ଇଣ୍ଡିଆନ୍ ନାଗରିକ ହେଲେ 4000, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ଯେଉଁଥିରେ 1200 ଲୋକ ସେଠିକାର ବାସିନ୍ଦାର ଅଛନ୍ତି NRIରେ, ଆଉ 28 ଲୋକ ଯେମାନେ ରନିଂ ଇଏ ଭିସାରେ କାମ କରୁଛନ୍ତି, ୱାର୍କିଂ ଭିସାରେ। ସେଥିରୁ ଆମେ ଯେଦିନ ଆସିକି ଯେ ଜାଗାରେ ଆମେ ଷ୍ଟେ ଥିଲୁ ଫୁଡ଼୍ ସୁଡ଼ାନରେ, ଆମ ସେଇଦିନ ରାତି ଆମ ଗାଡ଼ି ପରେ ସକାଳୁ ପୁଣି ଆସିକି 6ଟା ବସ୍ ପହଞ୍ଚିଥିଲା, ପ୍ରତ୍ୟେକ ବସ୍ରେ 51 ଆଉ 50 ସିଟ୍ ଥିଲା। ତାପରେ ଆମେ ସେ ଗୋଟେ ଦିନ ରହିଥିଲୁ, ଲଗଭଗ ଆମ ପାଖରେ 700 ପାଖାପାଖି ଲୋକ ପହଞ୍ଚି ଯାଇଥିଲେ, ଆଉ ତାପରେ ଦିନ ଆମେ ତ ଏଠି ଆମ INS ସୁମେଧାରେ ଆମେ ପଳେଇ ଆସିଲୁ ଯୁଦ୍ଧା। କିନ୍ତୁ ତାପରେ ଆଉ କେତେ ଲୋକ ସେମାନେ ଆସୁଛନ୍ତି ମୁଁ ତ ସେଟା କହିପାରିବିନି, କିନ୍ତୁ ଲଗଭଗ ଏପର୍ଯ୍ୟନ୍ତ ଯେଟା ଆଶା କରୁଛି କି ପ୍ରାୟ 2000 ପାଖାପାଖି ଲୋକ ସେ ଜାଗାକୁ ପହଞ୍ଚି ଯାଇଥିଲେ, ଯେଟା ଆମେ ଫୋନ୍ ମାଧ୍ୟମରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଶେଷ ପ୍ରତିକ୍ରିୟା ନେବା, ଆପଣ ଘରେ ପହଞ୍ଚିଲେ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖି ବହୁତ ଖୁସି ହୋଇଥିବେ, ଆଉ ଯେତେବେଳେ ଘରେ ଆପଣ ଏ କଥା ବଖାଳିଥିବେ, କେତେ ଘର ଲୋକଙ୍କର ଭାବାବେଗ, ଆପଣଙ୍କର ଭାବାବେଗ କେମିତି ଥିଲା? ଘରେ ତ ବୁଝିବେ, ଆମେ ପ୍ରଥମେ ଯେତେବେଳେ ଦିଲ୍ଲୀ ପହଞ୍ଚିଥିଲୁ, ଆଉ ପ୍ରଥମେ ଆମେ ଭାରତ ମାତାରେ ସ୍ଲୋଗାନ ଦେଇଥିଲୁ, ଆଉ ଫ୍ଲାଇଟ୍ ଯେତେବେଳେ ଲ୍ୟାଣ୍ଡିଂ କରିଥିଲା, ରନୱେରେ ଚାଲିଥିଲା ଲ୍ୟାଣ୍ଡିଂ କଲା ପରେ, ଆଉ ହଠାତ୍ କିନା ଆମେ ସମସ୍ତେ ଭାରତ ମାତା କି ଜୟ ଅର୍ ବନ୍ଦେ ଆମେ ଯେତେବେଳେ ଇଏ କରିଥିଲୁ, ମାନେ ସେତେବେଳେ କାହାରି ମନ ଭିତରେ ମାନେ ସବୁକିଛି ଆମେ ଭୁଲି ଯାଇଥିଲୁ, ଆମେ ଦେଶକୁ ଫେରି ଆସିଥିଲୁ, ସେଟା ବଡ଼ ଖୁସି ଥିଲା ସମସ୍ତେ ମନରେ। ତାପରେ ଯେତେବେଳେ ଘରେ କଥା କହୁଛନ୍ତି ଆପଣ, ଆମେ ଘରେ ପହଞ୍ଚିଲା ପରେ ମୁଁ ଏତେ ସେ ବିଷୟରେ ଘରେ ଲୋକଙ୍କୁ ମୁଁ କେହିବେଳେ କହିନାହିଁ, ଆଉ ମୁଁ ସେଇଟା କହିଲେ ଚିନ୍ତା କରନ୍ତି ସେଥିପାଇଁ, କିନ୍ତୁ ତଥାପି ଯେମାନେ ଜାଣିଥିଲେ ସବୁକିଛି ସେମାନେ ତ ଘର ତ ଅବଶ୍ୟ ମାନେ ପିଲା ଯେଉଁ ବାହାରେ ରହୁ ତ ଘର ଲୋକ ତ ଦୁଃଖ କରନ୍ତି, କିନ୍ତୁ ମୁଁ ଆସିଲା ପରେ ମୁଁ ଆପଣଙ୍କୁ କହିବି, ମୁଁ ଘରୁ ଆସିଲା ପରେ ମୁଁ ଆଖିରେ ଲୁହ ଗୋଟେ ଥିଲିନି, ଖାଲି ବାଇଟ୍ ଦେଲାବେଳେ ସେ କଥାଟା ମନେ ଭିତରେ ଚାଲିଛି, କିନ୍ତୁ ଏତିକି ମୁଁ ଘରେ ଇଏ ଥିଲି କି 2 ଦିନ ଖଣ୍ଡେ ଶୋଇବି, କିନ୍ତୁ ଖାଲି ମୋର 6 ଜଣ ଷ୍ଟାଫ୍ ଅଛନ୍ତି, ସେ 6 ଜଣ ପାଇଁ ଏପର୍ଯ୍ୟନ୍ତ ବି ମୁଁ କଣ୍ଟାକ୍ଟରେ ଅଛି, ସେମାନେ କିଏ ଫ୍ଲାଇଟ୍ରେ ଆସୁଛନ୍ତି ଆଉ ଯୁଦ୍ଧା ପହଞ୍ଚନ୍ତି ନାହିଁ, ଆଉ 2 ଜଣଙ୍କର ପାସପୋର୍ଟ ନଥିଲା, ତାଙ୍କର କାଗଜ ମୁଁ ରିଲିଜ୍ କରିଦେଇଥିଲି MSC ତରଫରୁ, ଆଉ ତାଙ୍କ ସାଙ୍ଗରେ ପାସପୋର୍ଟବାର ଅଛି। ଭାରତ ସରକାରକୁ ମୁଁ ବହୁତ ଧନ୍ୟବାଦ ଦେବି, ଆମର ଇଣ୍ଡିଆନ୍ ନେଭିକୁ ବି ଧନ୍ୟବାଦ ଦେବି, ଆଉ ଆମର ଓଡ଼ିଶା ସରକାରକୁ ବି ଧନ୍ୟବାଦ ଦେବି, କିନ୍ତୁ ରାସ୍ତାରେ ଯେତିକି ବି ଆସୁଛନ୍ତି ଆମର ଓଡ଼ିଶା ହଉ ଆମର ଇଣ୍ଡିଆନ୍ ଯେତିକି ଆମର ଆସୁଛନ୍ତି, ସମସ୍ତଙ୍କୁ ଭାରତ ସରକାର ତରଫରୁ ବହୁତ ବହୁତ ଇଏରେ ଦେଇଛନ୍ତି କି କୌଣସି ଜିନିଷରୁ ଉଣା କରିନାହାନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆମ ଦେଶଟା ଆମ ଦେଶବାସୀରେ ଆମର ସେଇଟା କର୍ତ୍ତବ୍ୟ ଥିଲା, ଆଉ ଆମ ଭାରତ ସରକାର ଯେଉଁଟା କର୍ତ୍ତବ୍ୟ ପାଳନ କରିଛନ୍ତି ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେମାନେ ମିଶନ କାବେରୀରେ ଯୋଗଦାନ ଦେଇଛନ୍ତି। ମିଶନ କାବେରୀ ଶୁଣୁଥିଲେ କେଉଁଭଳି ଭାବରେ ନିଜର ପୁରା କାହାଣୀକୁ ବଖାଳୁଥିଲେ ବସନ୍ତ, ଯିଏକି ସେଠାରେ ଖାଇବା ପାଇଁ ମାତ୍ର ପାଉଁରୁଟେ ପାଇଁ ଜୀବନ ବିକଳରେ ସେ ଖାଇବା ମାଗୁଥିଲେ, କିନ୍ତୁ ଶେଷରେ ଭାରତ ସରକାରଙ୍କ ମିଶନ କାବେରୀ ହିଁ ତାଙ୍କୁ ଘରକୁ ଫେରି ଆଣିଥିବା କୋହଭରା କଣ୍ଟାରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଆଦର୍ଶ ସାହୁ, ଆର୍ଗସ୍ ନ୍ୟୁଜ୍।